ନୂଆ ମଟ୍ରଯାନ ନିୟମ ପୁରୀ ଆସୁଛି କଣ୍ଟ ଏକ ସୁଦ୍ଧା ସରିବ ତ? ଫର୍ମ ପୂରଣ ଦାବିରେ ଭିଏସ୍ଏସ୍ ନଗର ହାଇସ୍କୁଲରେ ଉତ୍ତେଜନା, ଅଭିଭାବକ ଜିଦ୍ ଆଗରେ ମୁଣ୍ଡ ନୁଆଁଇଲେ କର୍ତ୍ତୃପକ୍ଷ। ମୋ ସାଇକେଲକୁ ପୁରିଲା ବର୍ଷେ, ମୋ ବସ୍ ସହ ଯୋଡ଼ି ହେବ ମୋ ସାଇକେଲ, କିସ୍ରେ ହେବ ଦଲାଇଲା ମାଚେୟାର, ଲିଙ୍ଗଗତ ସମାନତା ଓ ମହିଳାଙ୍କ ଭାଗିଦାରୀ କର୍ମଶାଳା। ସତ୍ୟନଗର ଆକ୍ସିସ୍ ବ୍ୟାଙ୍କରୁ ଝାମ୍ପି ନେଲେ 2 ଲକ୍ଷ ଟଙ୍କା। ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ଲାଟିନମ୍ ଜୁବୁଲି ଉତ୍ସବରେ ଚତୁର୍ଥ ଦିବସ, ଗବେଷଣା ଦେଖାଇଲା ଗବେଷକ। ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚର ନିଷ୍ପତ୍ତି, MCA ଡିଗ୍ରୀଧାରୀ ହେବେ ସାଇବର ଥାନା ବାବୁ। ୟୁନିସ୍କୋ କଳିଙ୍ଗ ପୁରସ୍କାର ବିଜେତା, ବୈଜ୍ଞାନିକଙ୍କୁ ସମ୍ବର୍ଦ୍ଧନା। ହସ୍ପିଟାଲରେ ଖୋଲାଯିବ ଆଧାର ପଞ୍ଜୀକରଣ କେନ୍ଦ୍ର, 2020 ଜାନୁଆରୀରୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି। ଆନ୍ଦୋଳନକୁ ଓହ୍ଲାଇବେ ଚୁକ୍ତିଭିତ୍ତିକ ଶିକ୍ଷକ। ଅନୁଦାନପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟରେ 299 ଅଧ୍ୟାପକ ନିଯୁକ୍ତି। ସମ୍ବିଧାନକୁ ମାନିବା ପାଇଁ ପ୍ରତ୍ୟେକ ଭାରତୀୟ ଶପଥ ନିଅନ୍ତୁ, କହିଲେ ମୁଖ୍ୟମନ୍ତ୍ରୀ। ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି, ଚଳାଇ ପାରିବେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। 1ରୁ 8 ଯାଏ ବରୁଣେଇ ପୀଠରେ ପିକନିକ୍ ଉପରେ ଲାଗିବ କଟକଣା। ପାୱାର ମାଷ୍ଟର ଷ୍ଟ୍ରୋକ୍, 2 ଘଣ୍ଟାରେ ବଦଳିଗଲା ଖେଳ। ମହାରାଷ୍ଟ୍ରରେ ରାଜନୀତିରେ ପାୱାର ହିଁ ବସ୍। ସମ୍ବିଧାନ ଦିବସରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ, 70 ବର୍ଷରେ ଭାରତର ଗଣତନ୍ତ୍ର ଶକ୍ତିଶାଳୀ ହୋଇଛି। ଇମ୍ରାନ ଖାନଙ୍କୁ ଝଟକା, ସେନା ମୁଖ୍ୟଙ୍କ କାର୍ଯ୍ୟାଳୟ କାର୍ଯ୍ୟକାଳ ବୃଦ୍ଧି ଉପରେ ଅଙ୍କୁଶ ଲଗାଇଲା ସୁପ୍ରିମକୋର୍ଟ। ଆଇସିସି ଟେଷ୍ଟ ମାନ୍ୟତା, ସ୍ମିଥଙ୍କ ନିକଟତର କୁଇଲ। ଦିଲ୍ଲୀପ ଟ୍ରଫିର ପୁନର୍ନିବାସ ପାଇଁ ଗାଙ୍ଗୁଲିଙ୍କୁ ସଚିନଙ୍କ ପରାମର୍ଶ। ଦକ୍ଷିଣ ଏସୀୟ କ୍ରୀଡ଼ା ସହ ଯୋଡ଼ି ହେଲା ଓଡ଼ିଶା ପ୍ରସାରଣ, ଓଡ଼ିଶା ପ୍ରସାରଣ ଅଧିକାର ହାସଲ କଲା ନକ୍ଷତ୍ର। ହକି ଷ୍ଟିକ୍ରେ ପିଟାପିଟି ଘଟଣାରେ PNBର ଓଡ଼ିଆ ଖେଳାଳି ସୁମିତ ଗୁରୁତର। 12ଟି ଦିନିକିଆ ଆଉ 24 ଦିନ, ଦ୍ୱିତୀୟ ମୁକାବିଲାରେ କାର୍ତ୍ତିକ ଶ୍ରେଷ୍ଠ। ଫ୍ରେଣ୍ଡସ୍, ଏହା ଥିଲା କିଛି ହେଡ଼ଲାଇନ୍ସ, ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।